ଜୀବନ ସମସ୍ତ ଦେଖିପାରୁଥିବେ ବର୍ଷା ମ୍ୟାଡ଼ମ୍ ଏନେ ଠିଆ ହେଇଛନ୍ ଆଜି ତାହାକୁ ପଚରାମା ଯେ ତାଙ୍କର ଘଇଟାକେ ସେମାନେ କାଁ ହେଲା ଯେ ଛାଡ଼ିଦେଲେ ଟଙ୍ଗରୁ ମୋତେ ବହୁତ ଭଲ ପାଏସନ୍ ସେମାନେ ମୋତେ ଏତେ ଭଲ ପାଏସନ୍ ଯେ ଯେନ୍ ନା ଦେଖିଲେ ହେନେ ଗୋଟେ ଗୋଲାପ ଫୁଲ ଦେଇଦେସନ୍ ଆର୍ ସବୁବେଳେ କହିସନ୍ ମୋର ପ୍ରତିଟି ଅଙ୍ଗରେ ବର୍ଷାର ନାଁ ଲେଖା ହେଇଛି ବର୍ଷା ବିନା ମୁଁ ବଞ୍ଚି ପାରିବି ନାହିଁ ଆର୍ ମୋତେ ଏଇଟା ବି କହିସନ୍ ଯେ ଖାଲି ଅଙ୍ଗରେ ମୋର ନାଁ ନାଇଁ ଲେଖା ହେଇ ମୁଇଁ ପାଡ଼ଟେ ବି ପାଡ଼ିଦେଲେ ବର୍ଷା ନାଁ ନେଇକିରି ପାଡ଼ସି ମୋର ପ୍ରତିଟି ପାଡ଼ରେ ବର୍ଷାଙ୍କ ନାଁ ଲେଖା ହେଇଛି ବୋଲିକିରି କହିସନ୍ ଯିଏ ମୋତେ ଏତ୍କି ଭଲ ପାଉଛନ୍ ମୁଇଁ ସେତାକୁ କେନ୍ତା କରି ଛାଡ଼ିଦେତି ହେଥିଲାଗି ବାଧ୍ୟ ହେଇକିରି ମୋର ଘଇତାକେ ଛାଡ଼ବାକେ ପଡ଼ଲା ଆଛା ମ୍ୟାଡ଼ାମ୍ ଆପଣଙ୍କର ଘଇତା ଥାଉ ଥାଉ ଆପଣ ଆରଙ୍କୁ ଦେବି ଲାଗେ ଭଲ ପାଉଛନ୍ ଏଥିର୍ ଲାଗି ଆପଣଙ୍କୁ ଟିକେ ବି ଲାଜ ଲୁଗା ନାଇଁ ଲାଗ୍ବା କେ ସୁପ୍ରିମକୋର୍ଟ ତ କହିଛେ ପରପ୍ରୀତି ପ୍ରତି କିଛି ଦୋଷ ନାହିଁ ବୋଲିକରି ମୁଇଁ ହେଥିଲାଗି ଭଲ ପାଏନି ଆଛା ବର୍ଷା ମ୍ୟାଡ଼ାମ୍ ଆପଣଙ୍କର ତ ଛୁଆ ବି ଦୁଇଟା ଅଛନ୍ ସେମାନଙ୍କୁ ଆପଣ କ୍ଷୀର ଦେଉଥିଲେ ବୋଇଲେ ସେମାନେ ଏଥର କେନ୍ତା କରବେ ମାର କ୍ଷୀର ତ ସବୁଦିନ ଖାଉଥିଲେ ଏଥର ବୁଆର କ୍ଷୀର ଖାଇବେ ମୋର କିଛି ଦୋଷ ନାଇଁ ନ ଆଜ୍ଞା ମୁଇଁ ବହୁତ ଭଦ୍ର ପିଲାଟେ ମୁଇଁ ତ ଟେମ୍ପୁ ଚଲାସି ଯେନ୍ ପଇସା ମିଳିବା ହେନ୍କେ ସିନା ଯିମି ଆଜ୍ଞା ବର୍ଷା ମୋର ଗାଡ଼ିଟା ଭଡ଼ାରେ ନେସନ୍ ବୋଲିକିରି ସିନା ମୁଇଁ ଯାସି ଆଜ୍ଞା ନହେଲେ ବର୍ଷା କିଏ ଆର୍ ମୁଇଁ କି ଆଜ୍ଞା ହଡ଼କି ସୁନ୍ଦର ମାୟାବିନି ନାରୀକେ ମୋର ଭଲ ପାଇବାର ଅକାତ ବି ନାଇଁ ଦୁଇଟାର ମାକେ କେନ୍ତା କରି ବିହା ହେମି ଭଲ କାହିଁ ସେ ପାଉଥିଲୁ ତୁ ତାହାକେ ଭଲ ନାଇଁ ପାଇବ ଟାଇମ୍ ପାସ୍ କରୁଥିନି ହଏ ବତି ସେ ବର୍ଷାକେ ପଟି ମାରୁଥିଲେ କି ଭଲ ପାଉଥିଲୁ ଯେ ବିହା ନାଇଁ ହୁଏ ବୋଲୁଛୁ ମୋର ଦିହି ଛିଙ୍କିରି କହତ ଏ ଭାଇ ଡିଣା ଟୁ କାଲି ଗୁଠେ ବି ନାଇଁ ପଟିଲେ ବୋଝେ ତା ଚେଷ୍ଟା କନି ହେଲେ ବାଧ୍ୟ ହେଇକିରି କାଁ କରିବୁ ସେ ମୋତେ ଲାଇନ୍ ଦେଲା ବୋଲିକିରି ପଟାନି ହେଲେ କାଁ କରିବୁ ଉଲ୍ଟା ମୋତେ ଫସାଇ ଦେଲାନ ଆଜି ଟୁଙ୍ଗରୁକେ ସିଓର ବିହା ହେମି ନାଇଁ ହେଲେ ମକରା ଯାଇଲେ ଉଚ୍କି ହେଇକିରି ମରମି ହଏ ବୋ ପଇସା ପତର ରଖିଛୁ କାଁ ଟଙ୍କା 1500 ଦେଇଥାନେ କାଁ ବୋ ତାମିଲନାଡ଼ୁ ଭାଗମି